ଆଜ୍ଞା ନମସ୍କାର। ବ୍ୟାଗ୍ଟା ପକେଇ ସାରିଲେ କଥା ହେବି, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ରହିଯାଇଛି ନା, ଗଳି ଗାଳି ପଡ଼ିବ ହେଲା। ଇଏ କଥା କ'ଣ କି, ଆପଣମାନେ ଜମା ମନ କଷ୍ଟ କରିବେନି। ମନ କାହିଁ କଷ୍ଟ କରିବେ? ଆପଣମାନେ ମେତେ ଡାକିଛନ୍ତି, ମୁଁ ଯାଇ ଆପଣମାନଙ୍କ ଘରେ ପହଞ୍ଚିବି, ନିଶ୍ଚିନ୍ତ ଯିବି। ଯୋଉ ଉପାୟରେ ହଉ, ବର୍ଷା, ବାତ୍ୟା, ସୁନାମି, ପବନ ଯାହା ବି ହେଲେ ମୁଁ ଯାଇ ଆପଣମାନଙ୍କ ଘରେ ଯାଇ ଛିଡା ହେବି, ଯିବି। ମୋ ପାଖରେ ଯାହା ବାଲି, ଗୋଡି, ସିମେଣ୍ଟ, ଇଟା ଯାହା ଅଛି ମୁଁ ତାକୁ ନେଇକି ଯିବି। ଆପଣମାନେ ମତେ ଡାକିଛନ୍ତି ଜନ୍ମଦିନ ଅବସରରେ ଯାଇକି ଆପଣମାନଙ୍କ ଘରେ ପାଦ ଥୋଇବାର। ଆପଣମାନେ କହିଛନ୍ତି ଯେ ମୋ ପାଦ ରଖିଲେ କୁଆଡେ ଆପଣମାନେ ଧନ୍ୟ ହେଇଯିବେ। ସେଥିପାଇଁ ମୁଁ ଯିବି ସତ, କିନ୍ତୁ ମୋ ପାଖରେ ଯାହା ଅଛି। ଆଉ କହିବେନି ଏଇଟା ହେଲାନି, ସେଇଟା ହେଲାନି, ନବା ନବି କଥା କହିଲେ ମୁଁ ଯିବି ନାହିଁ। ମୋ ସେଗୁରା ଭଲ ଲାଗେ ନା। ପଇସା ମୁଁ ଟଙ୍କାଟା ଖର୍ଚ୍ଚ କରିବା ଲୋକ ନୁହଁ। ଏଇ ଯାହା ତଳେ ଯାହା ଟିକେ ପାଇବି ସଫିସିଏଣ୍ଟ ନେଇକି ଯିବି, ମାନେ ପୁରା ଲୋକ ଦେଖାଣିଆ ଆଖି ଦୃଷ୍ଟିଆ ନେଇକି ଯାଇ ଆପଣମାନଙ୍କ ଘରେ ପହଞ୍ଚିବି। ମୁଁ ଯିବି, ଖାଇବି, ଭଲ ମନ୍ଦ ଖାଇ ପିଇକି ଆସିବି। ଆଉ ମୋ ଠାରୁ କିଛି ଆଶା ରଖିବେନି, କାହିଁକିନା ମତେ ସେଗୁଡା ପସନ୍ଦ ନୁହଁ ନା, କିଛି ଗୋଟେ କାହାକୁ ଦବା ଇଏ କରିବା। କଣ ଖାଲି ଖସି ଯାଉଛି ଘରେ, ସେଗୁଡା ମୋର ପସନ୍ଦ ନୁହେଁ। ତେଣୁକରି ଆପଣମାନେ ଯଦି ଭାବୁଥିବେ ଆସିବେ, କାଳେ କଣ ଆଣିବେ ଆମ ପାଇଁ, ସେଥିପ୍ରତି ଟିକେ ଆପଣ ତୀକ୍ଷ୍ଣ ଦୃଷ୍ଟି ଦେବେ। ଆଉ ଯଦି ତୀକ୍ଷ୍ଣ ଦୃଷ୍ଟି ନ ଦେଲେ ତାହେଲେ ଆପଣଙ୍କ ମନ କଷ୍ଟ ହବ। ସେଥିପାଇଁ ଆପଣ ମୋ ଠାରୁ କିଛି ବି ଆଶା ରଖିବେନି। ମୁଁ ଯାହା ଏଇ ମାଗଣା ଜିନିଷ ନେଇକି ପହଞ୍ଚିଯିବି ଆଉ ଆପଣଙ୍କ ଘରେ ଭୋଜି ଭାତ ଖାଇକି ଆସିବି। ଏଇ ଯେମିତି ଦେଖୁନାହାନ୍ତି, ମୋର ବି ଜନମୋଳି ଅଛି, ଜନମୋଳି ମୋର ଅଛି। ମୁଁ ଜନମୋଳି ପାଇଁ କହ୍ନାଇ କଣ ମୁଁ ଭାବି ଦେଇଥିଲି, କହ୍ନାଇ କଣ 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 ମୁଁ କରିବି କଣ ଭାବିଥିଲି। ଇଏ ଟିଭି କହୁଛି ବର୍ଷା ହବ। ସିଏ କହିଲେ କଣ ମୁଁ ମାନିଯିବି ନା କଣ? ବର୍ଷା କଣ ପାଇଁ ବର୍ଷା ହବ? ମୁଁ ଆମର ନଡିଆ ଗଛ, ଆମର ଅନେକ ନଡିଆ ଗଛ, ଅନେକରୁ ଅନେକ ନଡିଆ ଗଛ ଆମ ବାଡିରେ। ମୁଁ ସବୁ ଯାକ ବାଉଙ୍ଗା ହାଣିକିନା ଗୋଟେ ବିରାଟ କାୟ ଗୋଟେ ଛାମୁଡିଆ ବାନ୍ଧି ଦେଇଥିଲି। ମୁଁ କହିଲି ହଜାର ହଜାର ଲୋକ ଆସିବେ, ତା ଦେହରେ ବସିବେ, ଖାଇବେ, ପିଇବେ, ଯିବେ। ମୁଁ ନିହାତି ପାରାଦୀପରୁ ରାହାମା ପର୍ଯ୍ୟନ୍ତ ଛାମୁଡିଆର ବ୍ୟବସ୍ଥା କରିଥିଲି। ହେଲେ ଏ ଟିଭି ଆଜି କହୁଛି ବର୍ଷା ହବ। କରିଦେଲି ବନ୍ଦ ସେ ଟିଭି କି ମୁଁ, ଦରକାର ନାହିଁ ମୋର ସେ ଟିଭି ଦେଖିବା। ଚାଲିଗଲି ମୋ ପଡିଶା ଘର ନାଲବାଲି ନାନୀ ଘରକୁ। ନାଲବାଲି ନାନୀ ଘରେ ଯାଇକି ମୁଁ କହିଲି, ନାନୀ ଟିଭି ନଗାନି। ନାନୀ ସବୁ ଟିଭି ନଗେଇଦେଲା। ନାନୀ କହିଲା, କଣ ଦେଖିବ କି? ମୁଁ କହିଲି, ନଗାନି, ଆଜି କଣ ନ୍ୟୁଜରେ ସମାଚାରରେ କଣ ଦଉଛି ଦେଖିବା। ତାଙ୍କ ଟିଭିରେ କହିଲା ବର୍ଷା ହବ। ହଉ, ତା ଟିଭି କହିଲା, ତା ଟିଭି, ତା ବାରରେ, ତା ଘରେ ବର୍ଷା ହବ, ମୋର ସେଥିରେ କି ଯାଏ ଆସେ ଅଛି? ଟିଭି ନଗେଇଲି ନେଇ ମୋ ଘରେ। ଯେତେବେଳେ ମୁଁ ସମାଚାର ଶୁଣିବି ତା ଘରକୁ, ନାଲବାଲି ନାନୀ ଘରକୁ ଚାଲି ଯାଉଛି। ସମାଚାର ଟିକେ ସେଇ ଟିଭି ସେଇ ବର୍ଷା ସେତିକି ଶୁଣିଦେଇ ପଳେଇ ଆଉଛି। ଆସିକି ମୋ ମନକୁ ବୁଝେଇଦେଲି। ଯେତେବେଳେ ତା ପର ଥରକୁ ମୋ ଟିଭି ନଗାଏ, ମୁଁ କହିଲି ଦେଖିବା ଆଜି କଣ ବର୍ଷା କଥା କହିବ। ଟିଭି ସାଇଜ ପୁରା ଡରି ଯାଇଛି। ବର୍ଷା ନା ଫର୍ଷା, ଖାଲି କହୁଛି ଖରା ହବ, ଖରା ହବ, ଖରା ହବ। ଯାହା ହଉ, ମୋ ଜନମୋଳି ଭଲରେ ଭଲରେ ମୁଁ ଲୋକମାନଙ୍କୁ ଡାକିକି ଭଲ ମନ୍ଦ ଯାହା ମୋର କରିଥିବି, ଆପଣମାନେ ଆସିବେ ଆଉ ଭଲରେ ବସିକି ଖାଇ ପିଇକି ଯିବେ। ମୁଁ ମୋ ଜନମୋଳିରେ ମୋର ଭେରାଇଟି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ରଖିଛି। ଏଇ ଆମ ଘରଠାରୁ ଅଳ୍ପ ଦୂରରେ ଗୋଟେ ଅଛି ଆମର ଇଏ କଳୁଗୁଡି ଲେଡିଜ କ୍ଲବ। କଳୁଗୁଡି ଲେଡିଜ କ୍ଲବରେ ନିହାତି 53 ଜଣ ମେମ୍ବର ଅଛନ୍ତି। ସେ 53 ଜଣରୁ ମାତ୍ର ଜଣେ ଆସିବେନି, ଜଣେ ଆସିବେନି, ଆଉ 92 ଜଣ ଆସିବେ। ଆସିକିନା ତାଙ୍କର ସବୁ ପ୍ରୋଗ୍ରାମ ସେ ଦେଖେଇବେ। ଆଉ ଏମିତି ପ୍ରୋଗ୍ରାମ ଦେଖେଇବେ ଆପଣମାନେ ଜନ୍ମ ହେଲା ଦିନୁ ଦେଖିନଥିବେ। ପୁରା ମନ ମୋତାଣିଆ ପ୍ରୋଗ୍ରାମ, ମାନେ ଆପଣମାନଙ୍କ ହୃଦୟକୁ ଛୁଇଁଲା ଭଳି ପ୍ରୋଗ୍ରାମ ଦେଖିକି ଆପଣମାନେ ଏନ୍ଜୟ କରିବେ। ମୋର ଆଶା ତ ନୁହଁ, ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହିବି, ଇଏ ପ୍ରୋଗ୍ରାମ ଆପଣ କୋଉଠି ଦେଖିବାକୁ ପାଇନଥିବେ କି ଆଗକୁ ବି ପାଇବନି ବୋଧ ହୁଏ। କାହିଁକିନା ସେଇ ଟାଇପର ମୁଁ କରିଛି ନା, ମୁଁ ନିଜେ କରିଛି, ମୁଁ ଜାଣିନି ପ୍ରୋଗ୍ରାମ କୋଉ ଟାଇପର କଣ। ତା ଭିତରେ ସେମାନେ ଆପଣଙ୍କୁ କିଛି ଦେଖେଇବେ ଦୃଶ୍ୟ, କଳି ଝଗଡା ହଉଥିବାର ଦୃଶ୍ୟ, ମାରପିଟ ନିଜ ନିଜ ଭିତରେ ହଉଥିବାର ଦୃଶ୍ୟ ଦେଖେଇବେ। ଆପଣମାନେ ତ ଖୁବ ଏନ୍ଜୟ କରିବେ। ଏଇଟା ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହିବି। ଆଉ ତା ସହିତ ମୁଁ ରଖିଛି ଆଇଟମ, ଖାଦ୍ୟପେୟ। ଖାଦ୍ୟପେୟ ବ୍ୟବସ୍ଥାରେ ମୁଁ ପୁରା ମାନେ ଏମିତି କି ଆମର ଏ ପାଞ୍ଚ ଖଣ୍ଡି ମୌଜାରେ ଏମିତି କହିବି, ପୁରା ଆମ ଜଗତସିଂହପୁର ଏରିଆ ନଗେଇ କେହି କରିନଥିବେ। ମୁଁ ରଖିଛି ଜନ୍ଦା ସୁପ୍ ରଖିଛି, ଆଉ ପିମ୍ପୁଡିର ଚିପ୍ସ ରଖିଛି। ତା ସହିତ ଅନ୍ୟାନ୍ୟ ହାଲକା ସବୁ ଆଇଟମ, ଯୋଉଟା ପେଟ ଖରାପ ହବନି, ମୁଁ ସେମିତି ସବୁ ରଖିଛି। ଆପଣମାନେ ଯାହା ଚୁଜ୍ କରିବେ, ଚୁଜ୍ କରି ସେଇ ହିସାବରେ ନିଜର ମନମୁତାଣିଆ ଖାଦ୍ୟ ଖାଇବେ ଆଉ ସାଂସ୍କୃତିକ ପ୍ରୋଗ୍ରାମକୁ ଉପଭୋଗ କରିବେ। ଆଉ କିନ୍ତୁ ଗୋଟେ ରିକ୍ୱେଷ୍ଟ ଆଜ୍ଞା, ଆପଣମାନେ ଯେତେବେଳେ ଘରୁ ଆସିବେ କି ନା, ସେଇଟା ନ ହଉ, ଆପଣମାନେ ମୁଁ ଆଗରୁ ହ୍ୱାଟ୍ସଆପ୍ ନମ୍ବର ମତେ ଦେଇ ଦେଇଥିବେ। ମୁଁ ଆପଣମାନଙ୍କୁ କହିବି ମୋ ପାଇଁ କିଏ ନାକ ଫୁଲ ଆଣିବ, କିଏ କାନ ଫୁଲ, କିଏ ବେକହାର, କିଏ ମୋ ମଥାମଣି, ଆଉ କିଏ କଣ ଆଣିବ। କାହିଁକିନା ମତେ ନଦେଲେ ମୁଁ ଜମା ଭଲ ଲୋକ ନୁହଁ। ଯଦି ମୋ ଯଦି ସୁନା ରୂପା ମୁଁ ନ ପାଇଲି ନା, ମାନେ କହ୍ନାଇ କଣ କରିଦେବି, କହ୍ନାଇ କଣ କରିଦେବି, ଆପଣ କେବେ ବି ଭାବି ବି ପାରିବେନି। ମୁଁ ଏପରି କିଛି ମାନେ ଜଘନ୍ୟ ଘଟଣା ଘଟେଇ ଦେବି। ମୁଁ ଯାହା ଆପଣଙ୍କୁ ଦେଇଥିବି, ହ୍ୱାଟ୍ସଆପରେ ମେସେଜ କରିଥିବି, ଆପଣ ସେଇ ହିସାବରେ ଆଣିବେ। ଆଣିକିନା ମତେ ଭେଟିବେ। ମତେ ଭେଟିକି ଆଗେ ଜିନିଷଟା ମତେ ଦେଇଦେବେ। ମତେ ଜିନିଷଟା ଦେଲା ପରେ ଆପଣ କଣଟା ଖାଇବେ, ଜନ୍ଦା ସୁପ୍ ପିଇବେ କି ପିମ୍ପୁଡି ଚିପ୍ସ ଖାଇବେ, ମୁଁ ତାର ବ୍ୟବସ୍ଥା ଭଲ ଭାବରେ କରିବି। ଆଉ ଖାଇଲା ବେଳେ ଯଦି ଅଇଁଠା କିଛି ବଳିଥିବ, ତାକୁ ଜମା ଫୋପାଡ଼ିବେନି। ମୁଁ ଯୋଉଠି ଥାଏ, ପାରାଦୀପରୁ ରାହାମା, ସେ ଯୋଉ ଟେଣ୍ଟ ମୋର ହେଇଥିବ, ଯୋଉ ଛାମୁଡିଆ ହେଇଥିବ, ମୁଁ ତା ଭିତରେ ଯୋଉ କଣ ଅନୁକୋଣରେ ଥାଏ, ମତେ ଯାଇ ଆପଣ ମାନେ ଦେଖା କରି ସେ ଜିନିଷଟାକୁ ମତେ ଫେରେଇବେ। ମୁଁ ସେଇଟା ଆସନ୍ତା ବର୍ଷକୁ ମୋର ରଖିବି। ରଖିକିନା ମୁଁ ତାକୁ ଆଉ ଗୋଟେ ଭିନ୍ନ ପ୍ରକାର ଆଇଟମ କରିକି ଆପଣ ମାନଙ୍କର ମନୋରଞ୍ଜନ ପାଇଁ ସେଇଟା ମୁଁ ମାନେ ପ୍ରଦାନ କରିବି, ଯୋଉଟା କି ଏ କୋଭିଡ ଟାଇମରେ ଆପଣ ମାନେ କିଛି ଖୁସିର ମୁହୂର୍ତ୍ତକୁ ଉପଭୋଗ କରିପାରିବେ। ଆଉ କଣ କହିବି? ଆଉ ଆର ବର୍ଷ ଜନ୍ମ ଭଳିକି ଯାହା କହିବି। ଆସିଲା ବେଳେ କିନ୍ତୁ ଜିନିଷ ଆଣିବେ। ଜିନିଷ ନହେଲେ ଆପଣ ଆସିବା କଥା କେବେ ବି ଭାବିବେନି। ରହୁଛି, ନମସ୍କାର।